ନମସ୍କାର ଦର୍ଶକ ବନ୍ଧୁ ଶୁଭ ସନ୍ଧ୍ୟା ଜୟ ଜଗନ୍ନାଥ ଆଜି ଜୁଲାଇ ମାସ ଛଅ ତାରିଖ ସୋମବାର ଆପଣଙ୍କୁ ତାଜା ଖବର ୟୁଟ୍ୟୁବ୍ ଚ୍ୟାନେଲ୍ରେ ସ୍ୱାଗତ ଆସନ୍ତୁ ନଜର ପକାଇବା ଆଜି ସନ୍ଧ୍ୟାର ଗୁରୁତ୍ୱପୂର୍ଣ୍ଣ ଦଶଟି ଖବର ଉପରେ ଆପଣଙ୍କୁ ଅନୁରୋଧ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଲାଇକ୍ ସେୟାର୍ ଓ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ନମ୍ବର ୱାନ୍ ପୁଣି ଦୁଇ ସଂକ୍ରମିତଙ୍କର ମୃତ୍ୟୁ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା ଅଠତିରିଶକୁ ବୃଦ୍ଧି ରାଜ୍ୟରେ ଆଜି ପୁଣି ଦୁଇ ଜଣ କରୋନା ସଂକ୍ରମିତଙ୍କର ମୃତ୍ୟୁ ଘଟିଛି ମୃତକଙ୍କର ମଧ୍ୟରେ ଗଞ୍ଜାମ ଓ ଯାଜପୁର ଜିଲ୍ଲାରୁ ଜଣେ ଲେଖାଏଁ ଥିବା ଜଣାଯାଇଛି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି ଗଞ୍ଜାମର ମୃତକଙ୍କ ବୟସ ସତସ୍ତରି ବର୍ଷ ହୋଇଥିବା ବେଳେ ସେ ଉଚ୍ଚ ରକ୍ତଚାପରେ ପୀଡ଼ିତ ଥିଲେ ଏଣେ ଯାଜପୁର ଜିଲ୍ଲାରୁ ମୃତକଙ୍କ ବୟସ ଚଉଷଠି ବର୍ଷ ଓ ସେ ମଧୁମେହ ରୋଗରେ ପୀଡ଼ିତ ଥିଲେ ଏ ଦୁହେଁ ପୁରୁଷ ଯାଜପୁର ଜିଲ୍ଲାରେ ଏହା ହେଉଛି ପ୍ରଥମ

মোট সংক্রমিত সংখ্যা ছ লক্ষ বৃদ্ধি পাইছে ফলের ভারত সারা বিশ্বের তৃতীয় স্থান উঠিছে করোনা সংক্রমণের আমেরিকা প্রথম স্থানের ব্রাজিল দ্বিতীয় এবং ভারত তৃতীয় স্থানের রয়েছে রুষ চতুর্থস্থানের রয়েছে সেইপর গোটিয়ে দিনের চারিশো দেশের মোট মৃত্যু সংখ্যা উনিশ হাজার ছয়ানব পৌঁছি এবার দুই লক্ষ তেপন হাজার দুইশ রোগী সক্রিয় চারিলক্ষ চব্বিশ জন সুস্থ স্বাস্থ্য ସୂଚନା ମିଳିଛି ନମ୍ବର ଥ୍ରୀ ଆଜିଠୁ ଖୋଲିବ ଦେଶର ଐତିହ୍ୟ କୀର୍ତ୍ତିରାଜି କରୋନା କଟକଣା ମାନି ବୁଲିବେ ପର୍ଯ୍ୟଟକ ସୋମବାର ଠାରୁ ଖୋଲୁଛି ଦେଶର ଐତିହ୍ୟ ସ୍ଥଳ ମହାମାରୀ କରୋନା ପାଇଁ ଲକ୍ଡାଉନ୍ ହେବାର ପ୍ରାୟ ଶହେ ଦିନ ପରେ ଦେଶର ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ଏଏସ୍ଆଇ ତତ୍ଵାବଧାନରେ ଥିବା ଦେଶର ଆଠଶହ କୋଡ଼ିଏଟି ଐତିହ୍ୟ କୀର୍ତ୍ତିରାଜି ଖୋଲିବାକୁ ଯାଉଛି ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ଏଏସ୍ଆଇ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ ଦେଶର ପୂଜାପାଠ ହେଉଥିବା ଧାର୍ମିକ ଓ ପର୍ଯ୍ୟଟନ ସ୍ଥଳୀ ଖୋଲିବ ନାହିଁ କେବଳ ଐତିହ୍ୟ କୀର୍ତ୍ତିରାଜି ଯେଉଁଠାରେ ପୂଜାପାଠ ହେଉନଥିବ ସେହି ସ୍ଥାନ ଗୁଡ଼ିକ ଖୋଲାଯିବ করোনা কটকা মানি পর্যটক মানে সব ঐতিহ্য কীর্জি পুঁথ বুলে দেখিপারে তবে যে সবু পর্যটনস্থমেন্ট জোন্ ভিতরে আসু নথি সেসব সর্বসাধারণ মানুষ আজ খোলা যাচ্ছি নম্বর ফোর গঞ্জামে চারি করোনা যোদ্ধা আখি বুঝলে গঞ্জাম জেলায় আখি বুঝলে চারি করোনা যোদ্ধা মৃতক মধ্যে দুই জন শিক্ষক জনে অঙ্গনবাড়ি কর্মী ও জনে কনিষ্ঠ যন্ত্রী অনই টুইট করে সূচনা দিয়েছেন গঞ্জাম জেলাপাল সূচনা থাকে রাজ্যের করোনা স্থিতি ভয়ঙ্কর হচ্ছে আজ রাজ্যের আজ চব্বিশটি জেলার চিহ্নট হয়েছেন চারিশো କରୋନା ପଜିଟିଭ୍ ଗଜପତି ଜିଲ୍ଲାରେ ସର୍ବାଧିକ ଶହେ ଛଅଷଠି ରୋଗୀ ଚିହ୍ନଟ ହୋଇଛନ୍ତି ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ନଅ ହଜାର ପାଞ୍ଚଶହ ଛବିଶକୁ ବୃଦ୍ଧି ପାଇଛି ନମ୍ବର ଫାଇଭ୍ ଏଲ୍ଏସିରେ ଏକ କିମି ପଛକୁ ହଟିଲେ ଚୀନ୍ ସୈନ୍ୟ ପୂର୍ବ ଲଦାଖ ଅନ୍ତର୍ଗତ ଗଲଓ୍ୱାନ ଉପତ୍ୟକାରେ ଜୁନ୍ ପନ୍ଦର ତାରିଖରେ ଘଟିଥିବା ମାରାତ୍ମକ ସୈନିକ ସଂଘର୍ଷସ୍ଥଳରୁ ଚୀନ୍ ଓ ଭାରତର ସୈନିକମାନେ ଏକ କିଲୋମିଟର ପଛକୁ ହଟି ଆସିଥିବା କଥା ବିଶେଷ ସୂତ୍ରରୁ ଜଣାପଡ଼ିଛି ଉତ୍ତେଜନା ହ୍ରାସ ନିମନ୍ତେ ଭାରତ ଓ ଚୀନ୍ ସେନାଙ୍କ ମଧ୍ୟରେ ବଫର୍ଜୋନ୍ ସୃଷ୍ଟି କରାଯାଇଛି ଉଭୟ ସେନାଙ୍କ ମଧ୍ୟରେ ସମୁଦ୍ରତା ବଜାୟ ରଖି

नम्बर सिक्स दुष्कर्म अभियुक्तको पैँतिस लाख ला मगि महिला सब सबइन्सपेक्टर गिरफ जे दुष्कर्म अभियुक्तको पैँतिस लक्ष टा लान्छ मगि गिरफे लेडिज सबइन्सपेक्टर श्वेता जाडेजा जन मध्यस्थी माध्यमले कडि लक्ष टा लान्छ बाँकी पन्ध्र लाख दाबी गर्ुलाब पुलिस त गिरफ गरि दुष्कर्म मामलारा ममलार तद गर्दा बेला जेल् चाहनले पैँतिस लक्ष टा बोली यापरे श्वेता नामरे एतला दायर हुन्छ एक घरै कम्पनीर दुई दुईजना महिला कर्मचारी कम्पनीर परिचालन निर्देशक कुनाल साङ ନାମରେ ଦୁଷ୍କର୍ମ ଅଭିଯୋଗ ଆଣିଥିଲେ କୁନାଲ ସାହା ଅହମ୍ମଦାବାଦରେ ଏକ କୃଷି କମ୍ପାନୀର ପରିଚାଳନା ନିର୍ଦ୍ଦେଶକ ଥିଲେ ମାମଲାର ତଦନ୍ତ ଶ୍ୱେତା ଜାଡେଜା କରୁଥିଲେ ତଦନ୍ତ ବେଳେ ସେ ଅଭିଯୁକ୍ତଙ୍କଠାରୁ ପଇଁତିରିଶ ଲକ୍ଷ ଟଙ୍କା ଲାଞ୍ଚ ମାଗିଥିଲେ ବୋଲି ପରେ ଜଣାପଡ଼ିବା ପରେ ଅହମ୍ମଦାବାଦର ମହିଳା ଥାନା ପୁଲିସ୍ ତାଙ୍କୁ ଗିରଫ କରିଛି નવર સેવન જાજપુર ધર્મશાળે વિભત્સ હત્યા દુર્વૃત આક્રમણરે શિક્ષયત્રી મૃત ઓ ઝીઓ ગુરુતર જાજપુર જિલ્લા અંતર્ગત ધર્મશાળા થાના થિર્જાપુર પંચાયત સારંગતીરણ ગ્રામે ગતકાલી વિળિત રાત્રિને દુર્વૃત આક્રમણને શિક્ષયત્રી મૃત્યુ હોય સ્વામી ઓ ઝીઓ ગુરુતર હોય ખબર ચાંચલ્ય ખેડાઈ છે મિલીવા સૂચના અનુસાર ગતકાલ રાત્રિને મૃત શિક્ષયત્રી તરુલતા વિશ્વા સ્વામી નિત્યન્ંદ મલ્લિક ઓભશ્રી મલ્લિક ખાઈપી શોઈએ ત્યારે વિળિત રાત્રિને કોણસી કારણું ଏହି ଦୁର୍ବୃତ୍ତ ଉକ୍ତ ପରିବାର ଉପରେ ଆକ୍ରମଣ କରିଛନ୍ତି ଆଜି ସକାଳୁ ସ୍ଥାନୀୟ ଲୋକ ଶିକ୍ଷୟିତ୍ରୀଙ୍କୁ ପଦାରେ ରକ୍ତାକ୍ତ ଅବସ୍ଥାରେ ପଡ଼ିଥିବା ଦେଖିବାକୁ ପାଇଥିଲେ ଘର ଭିତରେ ତାଙ୍କ ସ୍ୱାମୀ ଓ ଝିଅ ମଧ୍ୟ ଆହତ ହୋଇ ପଡ଼ିଥିଲେ ତାଙ୍କୁ ସଙ୍ଗେ ସଙ୍ଗେ ଧର୍ମଶାଳା ମେଡ଼ିକାଲକୁ ଦିଆଯାଇଥିବା ବେଳେ ଧର୍ମଶାଳା ଥାନା ପୁଲିସ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ଏପରି ଘଟଣାର ପ୍ରକୃତ କାରଣ କ'ଣ ଓ ଆକ୍ରମଣକାରୀ କିଏ ହୋଇଥାଇ ପାରନ୍ତି ତାହା ସ୍ପଷ୍ଟ ହୋଇପାରି ନାହିଁ ତେବେ ଏହି ଘଟଣା ସେହି ଅଞ୍ଚଳରେ ଭୟର ବାତାବରଣ ଖେଳାଇ ଦେଇଛି ଆଜି ଶ୍ରାବଣ ମାସର ପ୍ରଥମ ସୋମବାର ଶୈବପୀଠ ଖାଁ ଖାଁ ଆଜି ଶ୍ରାବଣ ମାସ मासर प्रथम सोमबार आज ओडा र प्रति शिवमन्दिरे भक्त म प्रबल समगम हुँदा विशेषकरी बोलबम भक्त काउडिया जललागि भिड जमै किन एथर कोरोना लागि परिस्थिति भिन्न रही र लोकनाथ भुवनेश्वर लिङ्गराज कटक र गणेश्वर धवेश्वर नयगढर लडुवाबा ढेङ्कानल र कपिलास भद्रक र आखण्डमल्ली बालेशेश्वर झाडेश्वर आदि राज्य प्रसिद्ध शैवपीठ आज खाँ खाँ ନମ୍ବର ନାଇନ୍ ପୂର୍ବତନ ବିଧାୟିକା ରାଧାରାଣୀ ପଣ୍ଡା ଅସୁସ୍ଥ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ବରିଷ୍ଠ ବିଜେପି ନେତ୍ରୀ ତଥା ବ୍ରଜରାଜନଗର ପୂର୍ବତନ ବିଧାୟିକା ରାଧାରାଣୀ ପଣ୍ଡା ଅସୁସ୍ଥ ଅଛନ୍ତି ତାଙ୍କୁ ଶନିବାର ରାତିରେ ବଳଗଡ଼ସ୍ଥିତ ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି ରାଧାରାଣୀ ଦୀର୍ଘ ଦିନରୁ ଡାଇବେଟିସ୍ ଓ ଶ୍ୱାସଜନିତ ରୋଗରେ ଆକ୍ରାନ୍ତ ହୋଇ ଆସୁଥିଲେ ହେଲେ ସ୍ୱାସ୍ଥ୍ୟାବସ୍ଥା ଦିନକୁ ଦିନ ଜଟିଳ ହେବାରୁ ଶନିବାର ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ପ୍ରାଥମିକ ଚିକିତ୍ସାରୁ ତାଙ୍କର ଫୁସ୍ଫୁସ୍ରେ ପାଣି ଭର୍ତ୍ତି ହୋଇଯାଇଥିବା ସହିତ ହୃଦ୍ପିଣ୍ଡର ଗତି କମ୍ ହୋଇଯାଇଥିବା ଡାକ୍ତର ସୂଚନା ଦେଇଛନ୍ତି ହେଲେ ରବି स्वास्थ्यावस्था स्थिर रहेछ राधाराणी पण्डा स्वामी सुधांशु पुरोहित सूचना नम्बर टेन आजको ठिक वर्षे पूर्वे इतिहास रचिए रोहित शर्मा इसिसि विश्वकप दुई हजार उन्नाइसले रोहित शर्मा दमदार प्रहम रे थिले आजको वर्षे विश्वकप रे, रे इतिहास एक सृष्टि रेकर्ड गरि रोहित गोटे विश्वकप रे लगातार पाँच टि शतक मरबारे विश्वर एकमात्र क्रिकेटर रहेछ दुई हजार उन्नाइस रे छ अनुष्ठित एक रे श्रीलंका टस जिति सात विकेट वकेट हरै दुईश चौसठी रन गरिरह रे रोहित चौरानब्बे बल्रु शन रन एक शक्तिशाली इनिङ्स खेल्थले सेएल राहुलको सह मिसि ପ୍ରଥମ ୱିକେଟ୍ ପାଇଁ ଶହେ ଅଣାନବେ ରନ୍ କରିଥିଲେ ରୋହିତ ତାଙ୍କ ଇନିଂସ୍ ମଧ୍ୟରେ ଚଉଦଟି ଚୌକା ଓ ଦୁଇଟି ଛକା ମାରିଥିଲେ ରାହୁଲ ମଧ୍ୟ ଶହେ ଏଗାର ରନ୍ କରିଥିଲେ ଏହି ମ୍ୟାଚ୍ରେ ରୋହିତ ଶ୍ରୀଲଙ୍କା କ୍ରିକେଟର କୁମାର ସାଙ୍ଗାକାରଙ୍କ ରେକର୍ଡ଼ ଭାଙ୍ଗିଥିଲେ ଦୁଇ ହଜାର ପନ୍ଦର ବିଶ୍ୱକପ୍ ପରେ ସାଙ୍ଗାକାରା ଲଗାତାର ଚାରିଟି ଶତକ ହାସଲ କରିଥିଲେ ଆଜି ପାଇଁ ସନ୍ଧ୍ୟାର ଖବର ଏତିକି ରହୁଛୁ ନମସ୍କାର